ଆଜ୍ଞା ଯେଉଁ ପ୍ରକାର ମାନେ ତା ଶ୍ୱଶୁର ଘର ଖାଲି ଛାତିକି ଧଡ଼ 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 ତାଙ୍କର ହେଉଛି, ଆମର ହେଲେ ମଧ୍ୟ ଧଡ଼ ଧଡ଼ କରାଯାଉଛି, ଆମେ ଧଡ଼ ଧଡ଼ ପାର୍ଟି ନାହିଁ, ଆମେ ହେଉଛୁ ନ୍ୟାୟ ପାର୍ଟି, ଆମର ଝିଅକୁ ନ୍ୟାୟ ମିଳିବ, ମୋତେ ହେଲେ ମଧ୍ୟ ନ୍ୟାୟ ମିଳିବ, କାହିଁକି ଯେଉଁ ପ୍ରକାର ମାନେ କାଲି ଯେଉଁ ଝିଅ ପାଇଁ ମାନେ ଗୋଟେ ଲିଖିତ ଆକାରରେ ଆମେ ହେଲେ ମଧ୍ୟ ଥାନାରେ ଦେଇଥିଲୁ, ସେ ଥାନାରେ ରିପୋର୍ଟ ଗଲା କୁଆଡ଼େ, ତା'ପରେ ମାନେ ସେ ଝିଅ କହିବାଟା ମାନେ ହ୍ୟୁମାନ୍ ରାଇଟ୍ସ ପାଖକୁ ଦିଆହେଇଥିଲା, ସେ କପି ଗଲା କୁଆଡ଼େ, ବହୁତ ଆଡ଼େ ଲେଖିଛି ଝିଅ, ମୋ ପାଖକୁ ହେଲେ ଆସିଛି, ସେ କପି ଗଲା କୁଆଡ଼େ, ମୋ କପି ମୋ ପାଖକୁ ଆସିଲୁ, ମୁଁ ଝିଅ ସାଙ୍ଗରେ ମାନେ ଧାରଣାରେ ବସିଲି, ସେମାନଙ୍କର କପି ମାନେ କିନା ବହୁତ ବଡ଼ ଅଫିସର ମାନେ, ସେମାନଙ୍କୁ ରେଷ୍ଟ ନାହିଁ, ତାଙ୍କୁ ଶାନ୍ତି ମିଳିବା ଦରକାର, ସେ ହାଲୋହାଇ କରିକିରି ଆସିବେ, କିନ୍ତୁ ଆଜ୍ଞା ମୁଁ ସେଇଟା ଚାଚଲ୍ୟ କରି କହୁନି, ଦୁଃଖର ବିଷୟ ଯେହେତୁ ଝିଅକୁ କେଉଁ ପ୍ରକାର କେମିତି ନିଆ କାଲି ଗୋଟେ ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମରେ ଆହ୍ୱାନ କରୁଥିଲେ ମୋ ଦେହ ମାନେ ଅସୁସ୍ଥ ଆଉ ମୋତେ ଉଦ୍ଧାର କରାଯାଉ, ଆମକୁ ଉଦ୍ଧାର କରାଯାଉ, ଆମେ ତ ବନ୍ଦୀ କରି ରଖିନୁ, ଖୋଲାମେଲାରେ ବସିଛୁ, ବର୍ତ୍ତମାନ ଟିଣକ ବାଟ କାଲି ସାଢ଼େ ଗୋଟେ ବେଳକୁ ଗୋଟେ କଳା କୋଟ ଯୋଡ଼େ ମାନେ ପୁରା ମୋଟା ହେଇକିରି ମାଲ ଭଳିଆ ଦୁଇଟା ଆସିଲେ, ଆମେ ବୋଇଲୁ କ'ଣ ସେ ଭିତରେ ବୁଟ୍ ସୁଟ୍ ପିନ୍ଧିକିରି ତାର ସେଇଟା ବେଡ଼ରୁମ୍ ତୁମେ କ'ଣ ପଶି ଯାଉଛ କିଏ ତୁମେ ବୋଲି ଦେଖିଲା ବେଳକୁ ସେ ଗୋଟେ ନୀଳ ଖାତାରେ ଫାଇଲ୍ରେ ସେ କ'ଣକୁ ଯାଇକିରି ତା ଶ୍ୱଶୁର ହାତରେ ବଢ଼େଇ ଦେଲେଣି, ମାନେ ଦେଖନ୍ତୁ ତାଙ୍କର ଫୋନ୍ ମାଧ୍ୟମରେ ପଦାରେ ଥାଇ କେଡ଼ବଣ ଷଡ଼ଯନ୍ତ୍ର କେତେ ଚକ୍ରାନ୍ତ ଫୋନ୍ ମାଧ୍ୟମରେ କହିକିରି ସେ ଘର ଭିତରେ ବସି ପଛେ ଆସିଲେ, ଆମେ ଓକିଲଙ୍କୁ ତା ଓକିଲ ଗଲା ପରେ ମାନେ ଏଇଠୁ ଯେତେବେଳେ ମାନେ ଆସିଲେ, ତା'ପରେ ଆମର ଏଇଠି ଆମର ବିଏନପୁର ଷ୍ଟାଫ୍ ଥିଲେ ତାଙ୍କରି ସାମ୍ନାରେ, ମହିଳାମାନେ ଅଛନ୍ତି ତାଙ୍କରି ସାମ୍ନାରେ, ସାର୍ ସାର୍ କ'ଣ ସେମିତି ବସିଗଲା, ପଚାରୁ ସାର୍ ଯାତ୍ରୁ ବୋଇଲେ ତୁମେ ଟିକେ ବାହାରକୁ ଆସ, ବୋଇଲା ବେଳକୁ ସେ କାଗଜ ସିଏ ଦେଇକିରି ପଳେଇ ଆସିଲାଣି, ତା'ପରେ ଯେତେବେଳେ ଦୁଇରେ ଆଉ ଥରେ ପଶିକି ଯାଉଛି, ଝିଅର ମୋବାଇଲ ଛଡ଼ଉ ନା, ମୋବାଇଲ କ'ଣ ମେ ଛଡ଼ ଝିଅର ମୋବାଇଲ ଛଡ଼ାଇବାକୁ ଆମେ ଶୁଣିବାକୁ ପାଇଲୁ, ତାଙ୍କର ପୁଅ ଘର ଆଡ଼ଭୋକେଟ୍, ଆଡ଼ଭୋକେଟ୍ କ'ଣ ମୋବାଇଲ ତାଙ୍କ ଘର ସାମ୍ନାରେ ଛଡ଼ିବାର ଏଇଟା ଅଧିକାର? ଆମେ ଓକିଲଙ୍କୁ ବଦନାମୀ କରୁନୁ କି ଆପଣଙ୍କୁ ସମ୍ମାନ ଦେଉଛୁ, ଯେଉଁଟା ହେଉଛି ଆମେ ଏଇଠି ତାଙ୍କର ଘର ବାରଣ୍ଡାଟା ତା'ର ଘର ବୋଲିକିରି ତା'ର ବେଡ଼ରୁମ୍ ବୋଲି ଆମେ ଭାବି ନେଇଛୁ, ସେଥିପାଇଁ ବୋଲି ସେ ସିସି କ୍ୟାମେରା ଘୋଡ଼େଇଥିଲା, ଲୁଗାପଡ଼ା ପିଉଛି ଶୋଇଛି, ଆପଣ କେଉଁ ମୁହୂର୍ତ୍ତରେ ପଳେଇଲେ ଆପଣଙ୍କର ଭଉଣୀ ହେଇଥାନ୍ତା କି ଆପଣଙ୍କର ବୋଉ ହେଇଥାନ୍ତା, ନିଶ୍ଚୟ ଗୋଟେ ନ୍ୟାୟ ମିଳିବା ଦରକାର। ଏଇଠେ ବାପା ଆମେ ଏଇଠେ ବସୁ, ଆଉ ତାଙ୍କେ କେତେ ଧଡ଼ ଧଡ଼ କମ୍ପାନୀ କଲେ ହେଲେ ଆମେ ଏଇଠି ଉଠିବାର ନାହିଁ, ଆମକୁ ନ୍ୟାୟ ଦରକାର, ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଝିଅ ମୋତେ ଲୋଡ଼ିଛି, ମୁଁ ହେଲେ ମଧ୍ୟ ବସିଛି, ଏବେ ମୋର ହେଲେ ମଧ୍ୟ ଦେହ ଅସୁସ୍ଥ। ତାଙ୍କ ଗୋସେଇ ଆଗକୁ ମୁଁ କହିବାକୁ ଚାହୁଁଛି, ଆମ୍ବୁଲାନ୍ସ ଆସିଲା, ଆସିଲା ପରେ ଏତେ ମାନେ ଆହ୍ୱାନ କରିଥିଲେ, କାହିଁକି ଆସିଲେନି, କ'ଣ ପାଇଁ ଆସିଲେନି, ଆମେ ତ ସେଜ ଗୋଟାଇ ଦେଇଥିଲୁ, ମାନେ ପୁରା କବାଟ ଖୋଲା କରିଦେଇଥିଲୁ, ଗେଟ୍ ଖୋଲା କରିଥିଲୁ, ବୋହୁ ପିଲା ତୁମର ମୁଣ୍ଡିଆ ମାରିବ ବୋଲିକିରି ଜଗିକି ରହିଥିଲା, ମୋ ଗୋସେଇ ଶାଶୁ ଆସିଲେ ମୁଁ ଆଗ ପାଦ ଧରି ମୁଣ୍ଡିଆ ମାରିବି, ଯାହା ଭୁଲ ହେଇଛି ମୋତେ କ୍ଷମା କର ବୋଲି ସିଏ କହିଛି ଝିଅ। ଆଜ୍ଞା ଆଉ କ'ଣଟା କହିବି ଅଧିକା, ତାକୁ କେମିତି ନ୍ୟାୟ ମିଳିବ ଏଇଟା, ଆଉ କୋର୍ଟରେ କେତେ କୋର୍ଟ କାଗଜ ଆସୁ ଆଜ୍ଞା, ସେଇଥିରେ ଡରିହାର ନାହିଁ, ଯେତେ ସଜା ହେଲେ ମଧ୍ୟ ଆମେ ଡରିହାର ନାହିଁ, ବୁଝିପାରିଲି, ଝିଅକୁ ନ୍ୟାୟ ମିଳିବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର।